ये पूरा ये हस्बैंड ना वाइफ जटी पूरा आज पूरा नमस्कार मो पिंकी स्वागत करुच्ची लाइफ ऑफ लकी पिंकी यूट्यूब चैनल को आई होप आपण मैंने निश्चिंत भल थे आम भी बहुत भलरे अच्छु आउ कही रखुची आम चैनल जो मैंने नुआ प्लीज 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 सब्सक्राइब करने को केवे भूलतुनि पाखे थी बेल आइकन को बजाई दिंतु जहाँफल आमर नुआ नुआ भिडियो खूब शीघ्र आपण पाखे पहुँची पार चलतु आज ब्लॉग टी आरंभ करवा बर्तमान देखुं ना कौन मु उठी पड़े पिंकी एपर्यंत शोचती पूरा अचेत निदरे आज ठीक बदलाटा मुझे पिंकी नेमी है बर्तमान एटार पूरा कौन करुच्ची आसन देखा बेटे ओ बेटे मौज कर दी हाँ मौज कर दी वाह बेटे वाह नो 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 सरी जाइए पिंकीर पूरा निश दाढ़ी सब बर्तमान में मुझे बोहरिया डाक आज तो ये बेस देखना उड़ो बही उठा पड़ो शोचन पिंकी उठबनी उठबनी no, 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 no.
ମହିଷାସୁର ଅଣ୍ଡା ଫଟାଟା ମୋର ମନକୁ ଠିକ ଆସିଛି ବଦଲା ନେଇଗଲେ ଭାଇ ଆଜି ପୁରା ମହିଷାସୁର ବଧ ଆଜି ପୁରା ମହିଷାସୁର ବଧ ହବ କୋଳା କୋଳା ଆଜି ପୁରା ସୋ କ୍ୟୁଟ୍ ଆଜି ପୁରା ସୋ କ୍ୟୁଟ୍ ମାନେ ଇଏ ଆଜି ହଜବେଣ୍ଡ ନା ୱାଇଫ ଜଟି ଏତେ ନିଦରେ ଶୋଇଛ ନା ବୋଲି ଜିନିଷ କରିସାରିଲେଣି ଏତେ ନିଦ ନିଦ ଭାଙ୍ଗୁନି ଦାଢି ସବୁ ହେଇଯାଇଛି ମୁଁ କହୁଛି ମୋ ମୁଣ୍ଡ ଟା ବିନ୍ଧୁଥିଲା କହିନି ବୋଧେ ଚାପି ଦେଲେ ଟିକେ ଏଇଆ କରୁଛ ମତେ କଣ କହିବି କରୁଛି ମୁଁ କଣ ଆରେ ଦେବ କରୁଛି ମୁଁ କଣ ଆରେ ଦେବ ମତେ ଏମିତି କରୁଛି ମୁଁ କଣ ଆରେ ଦେବ ତୁ ମତେ ଜାଣିଛୁ ତୁ ଜାଣିଲୁ ଏଇଟା ମତେ ଏମିତି ପ୍ଲାନ୍ ଭାଇର ପ୍ଲାନ୍ ଛାଡ଼ିକି ଖାଲି ଟିକେ ସଫା ହେଇଯାଉ ମୋ ତମେ ଏତେ ଭିତରେ ଶୋଇଥିଲ ନା ବୋଲି କିଏ ଜାଣିଛି ମୁଁ କହୁଛି ମୋ ମୁଣ୍ଡଟା ବିନ୍ଧୁଛି ମତେ ଚାପି ଦଉଛନ୍ତି ଟିକେ ଭଗବାନ ଟିକେ ଭଲ କାମ ଝିଅ ଦେଖିନାହାନ୍ତି ଝିଅ ଦେଖିଥିଲେ ଝିଅ ଶୋଇପଡିଛି ଝିଅ ମାନେ ହସି ହସି ପାଗଳ ହେଇଯାଇଛି ଗୋରା ମୋଟେ କଳା ମୁଁ ତ ଟିକେ ଲାଲି ନୁଆଁକି ଅଛି ଆଜି ଏକୁ ବ୍ଲାକ୍ କରିଦେବି ଆଉ ମୁଁ ତ କଳା ଲଗେଇଲେ ମୁଁ ଗୋଟା ମିନିଟ୍ ସମୁଦାୟ କଳା ମୋର ଦୁଷିବନି ମାନେ ଗୋଳାକୁ କଳା ସବୁଦିନ ଗୋଟେ କାଣ୍ଡ କରି ଯା ହବ ଏ ବଢିଆ ଦେଖାଯାଉଥିଲା ପୁରା ମହିଷାସୁର ବଧ ଆରେ ଦେବ କଣ କୁକୁରେ ରଖାଇଦେବି ନନାକୁ ନମ କର ନନା ଠିକ ଅଛି ନନା ଟିକେ ବଡ ପାଟିରେ ନଦୀ ଆସିବାର ଏଟା ହେଲାନି ଯାହା ହଉ ଆଜି ଗୋଟେ ମାନେ ଭଲ ଦିନରେ ଗର୍ଭଣା ସଂକ୍ରାନ୍ତିରେ ନନାଙ୍କ ପାଦ ଆମ ଘରେ ପଡିଛି ବହୁତ ଖୁସିର ଦିନ ଆମେ ଭାବିନଥିଲୁ ନନା ତମେ ସନ୍ଧ୍ୟାବେଳେ ଆସି ପହଞ୍ଚିବ ବୋଲି ଆମ ଧାରଣା ନଥିଲା ବାବା ସଂକ୍ରାନ୍ତି ଦିନ ଅନ୍ୟ ଦିନରେ ଆସୁ ମାଉସୀ ହାତରୁ ଯାହା ହେଲେ ଗୋଟେ ଗ୍ରହଣ କରିବୁ ଆଜି ସଂକ୍ରାନ୍ତି ପରେ ଦିନ ମୋ ଘରକୁ ସେମିତି ଯିବ ନା ହେଇପାରିବନି ସେଇଭଳିଆ ଯିବୁ ନା ଗୋଟେ ମୋ ଘରକୁ ବ୍ରାହ୍ମଣ ମୁଖେ ମୋହା
ବ୍ରାହ୍ମଣକୁ ଦେବା ଯାହା ଭଗବାନ ବିକ୍ରମୁଖ ମହାରୁ ବିପଦ ଖଣ୍ଡେଇ ତାର ତାର ଆଉ ଆଜି ଗର୍ଭଣା ସଂକ୍ରାନ୍ତିରେ ଘରୁ ସେଇଭଳିଆ ବସ ନନାକୁ ଆଶୀର୍ବାଦ କରିବେ। ଆସ ବସ। ହଁ ହଁ ଆସ ଏଠି ସବୁ ଆସ ସଂକ୍ରାନ୍ତି ଉପଲକ୍ଷେ ନନା ଆଶୀର୍ବାଦ ଆଶୀର୍ବାଦ କରୁ। ଓମ ଦେବଦଉ ଶଙ୍ଖ କପାଳ ଭୂଷିତ କର ମୁକ୍ତା ସ୍ତ୍ରୀ ମାଳାଧର ଦେବଦ୍ୱାରା ବତି ଶ୍ମଶାନ ନିଳୟୋ ନାଗରିକ ବାହନ ତ୍ରିଦକ୍ଷ ବଳି ଯଜ୍ଞ ମନ୍ଥନମ୍ ଶିଶୈଳଜା ବଲ୍ଲଭ ପାପମ ହରତାମ ହରିହର ଶିବସ୍ତ୍ର ଗଙ୍ଗାଧର ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନ ଜନ ସଦାଙ୍କୁ ସର୍ବ କାମାଶ୍ଚ ଦେହିମି ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଉ ପଦମ କର ଗୃହେ ଧନ ଧନ ଗୋପଲକ୍ଷ୍ମୀ ପ୍ରାପ୍ତ ରସ୍ତୁ। ଗର୍ଭଣା ସଂକ୍ରାନ୍ତି ଗର୍ଭଣା ସଂକ୍ରାନ୍ତିର ନନାଙ୍କର ଆଜି ଆମ ଘରେ ପଦାର୍ପଣ। ପୁରା ଅନ୍ନ ଡାଲମା ପୁରା ଖାଇକି ପକା ହେଇକି ଆଇଛି ସେଠି ଚା ପିଇକି ଫେସ୍ ଫାସ୍ ହେଇକି ପାନ ଫାନ ଖାଇକି ଆଶୀର୍ବାଦ। ଏଇ ଭିଡିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ନନା ହଉଛନ୍ତି ଏକମାତ୍ର ବର୍ତ୍ତମାନ ପାଇଁ ନନା ଆମ ଏପଟରେ ଯିଏକି ମାନେ ହଉଛି ବହୁତ ଭଲ ସର୍ବଶ୍ରେଷ୍ଠ ବ୍ରାହ୍ମଣ ସର୍ବଶ୍ରେଷ୍ଠ ବ୍ରାହ୍ମଣରେ ବର୍ତ୍ତମାନ ପାଇଁ ଯାଉଛନ୍ତି। ବହୁତ ଜ୍ଞାନୀରେ ବି କୁହାଯିବ କି ବର୍ତ୍ତମାନ ପାଇଁ ତମର ଯେତିକି ହଉଛି କାମ ଚଣ୍ଡୀ ପାଠ ପାଖରୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ନନା ପୁରା ପ୍ରାଣମୟ। ତାଙ୍କ ପାଟି ଶୁଣିଲେ ବି ଲୋକଙ୍କର ଗୋଟେ ଅଛି ଗୋଟେ ଜଗନ୍ନାଥ ବୟସ୍କ ଅଛି ନନା। ନନାଙ୍କର ଅଛି ଯୋଉ ବିନା ମାଇକିରେ ସ୍ପିକର ଫାଟିଯିବ। କହିଲ ତମ ପାଠଟା ପୁରା ଗର୍ଜିୟସ୍ ଭଗବାନ କାହାକୁ କଣ୍ଠ କେମିତି ଦେଇଛନ୍ତି ସେଟା କହିବ। ଜଗଦମ୍ବା ଯୋଗେଶ୍ୱରୀ ଯୋଗମାୟା ଯାହାର ଶାରଦା ବରଦାନ କଣ୍ଠ ନହେଲେ କଣ ବାକ୍ୟ ବାହାରିବ କି? ଏଟା ଭଗବାନ ଯାହାକୁ ଯାହା ଦେଇଛନ୍ତି। ଭଗବତୀ ଭାରତୀ ଦେବୀ ନମସ୍ତେ। ଠାକୁରାଣୀକୁ ବରଦାନ ଯାହା ଅଛି ସେ ହବ।